ସାରେ ଦିଟା ବେଳେ କଣ ଏମିତି ଘଟିବ କି? ଦୁଇଟା ହେଲେ ଲାଇଭ୍ ଆସିବ ନା ଟିଭିରେ। ଆଚ୍ଛା ଦିଟା ହେଲେ ଲାଇଭ୍ ଆସିବ ଟିଭିରେ ତାହେଲେ। ଦୁଇଟା ହେଲେ ଲାଇଭ୍ ଆସିବ ନା ଟିଭିରେ। ଆଚ୍ଛା ତାହେଲେ ସାର୍ ଆମର ଲାଇଭ୍ ଆସିବାକୁ ଅପେକ୍ଷା କରୁଛନ୍ତି ଦିଟାକୁ ଆଉ। ଦୁଇଟା ହେଲେ ଲାଇଭ୍ ଆସିବ ନା ଟିଭିରେ। ଏଇ ଦେଖୁନାହାନ୍ତି କେମିତି କହିଦେଇ ସାର୍ ଆମର ହସିଲେଣି। सही पकड़े हैं। ଆମ ରାଜ୍ୟର ମୁଖିଆ ପରା ଦୁଇଟାକୁ ଅପେକ୍ଷା କରିଛନ୍ତି। ଏଇ ଦେଖୁନାହାନ୍ତି ପଚାରିଲେଣି ଦୁଇଟା ବାଜିଗଲା। ଦୁଇଟା ହେଇଗଲା। ନାଇଁ ନାଇଁ ଦୁଇଟା ବାଜିଲା କି ପୁରା। ସାରେ ଆପଣ ତ ମୁଖିଆ ଦିଟାରେ କ'ଣ ଅଛି ଆରମ୍ଭ କରୁନାହାନ୍ତି, ଯାହା କହିବାର ଅଛି ଆରମ୍ଭ କରନ୍ତୁ। ତଥାପି ଦୁଇଟା ବାଜିଯାଉ ଆଉ ଗୋଟେ ମିନିଟ୍। ଏଇ ସାର୍ ଆମର ଘଣ୍ଟା ବି ଦେଖିଲେଣି, ଦେଖି କହିଲେଣି ଆଉ ଗୋଟିଏ ମିନିଟ୍। ତଥାପି ଦୁଇଟା ବାଜିଯାଉ ଆଉ ଗୋଟେ ମିନିଟ୍। ସାରେ ସତ କହିଲେ ଦିଟାରେ ଏମିତି କ'ଣ ଘଟିବ କି? ସତ କୁହନ୍ତୁ। ଦୁଇଟା ହେଲେ ଲାଇଭ୍ ଆସିବ ନା ଟିଭିରେ। ଦୁଇଟା ହେଲେ ଲାଇଭ୍ ଆସିବ ନା ଟିଭିରେ। ସାରେ ଏ ଲାଇଭ୍ ପାଇଁ ଏତେ ଅପେକ୍ଷା, ମୁଁ ଭାବିଲି ଆଉ କ'ଣ ହବ ନା ଆଉ। ତାହେଲେ ସାର୍ ଆପଣ ଏଇ ଲାଇଭ୍ ଆସିବା ପାଇଁ ଦିଟାକୁ ଅପେକ୍ଷା କରିଥିଲେ। ଦୁଇଟା ହେଲେ ଲାଇଭ୍ ଆସିବ ନା ଟିଭିରେ। ଏଇ ଦେଖୁନାହାନ୍ତି କେମିତି କହିଦେଇ ହସିଦେଲେନି। ଆରେ ସାରେ ଆପଣ ହେଲେ ସିଏମ୍, ଆପଣ ଯେତେବେଳେ କଥା ଆରମ୍ଭ କରିବେ ଆମେ ସେତେବେଳେ ଲାଇଭ୍ ଆରମ୍ଭ କରିଦେବୁ। ସତରେ ସତରେ। କି କଥା, ଆପଣ କ'ଣ ଡାଉଟ୍ କରୁଛନ୍ତି? ହେଲେ ଆପଣ ହେଲେ ସିଏମ୍, ଆପଣ ଯେତେବେଳେ କଥା ହେଲେ ସେତେବେଳେ ଷ୍ଟାର୍ଟ ହେବ ଲାଇଭ୍।